ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା। ଦେବୁ କାନ୍ତ କବି ଲକ୍ଷ୍ମୀନାଥ ମହାପାତ୍ର। ଧନ୍ୟବାଦ। ତାଳି ମାନରେ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ପ୍ରକାଶ ଇଏ ଛୋଟ ବାବୁ ଜଣେ ଏଇ ଛୋଟ ପିଲାମାନଙ୍କୁ ଏଇ ପୁଅଙ୍କୁ ପଚାର ଆଗରେ ବସ। ସେଟା ଓଡ଼ିଶାର ନୁହେଁ ପ୍ରକାଶ ଆମର ଯୋଉମାନେ ଆନ୍ସର ନ ଦେଇଛନ୍ତି ତାକୁ ଦିଅ। ଦେଓମାଳି କୋଉଠି ସେଟା ଅଛି? କୋଉ ଜିଲ୍ଲାରେ? ଅଧିକ ଛାଡ଼ ଆନ୍ସର ଦେଇଛନ୍ତି କିନ୍ତୁ ଆନ୍ସର କିଏ କହ? କୋରାପୁଟ। ତାଙ୍କ ନାଁଟା ମେନସନ କର ସେ ତ ଦେଓମାଳି କହିଛନ୍ତି। ହଁ ଦିଅ ତା ନାଁ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ସେ ସମସ୍ତେ ଜାଣିଛନ୍ତି ଯୋଉମାନେ ଆନ୍ସର ନ ଦେଇଛନ୍ତି ସେମାନଙ୍କୁ ନୂଆ ନୂଆ ଯୋଉମାନେ ତାଙ୍କୁ ଏନଗେଜ। ହଁ ତାଙ୍କୁ ଦିଅ। ଏହା ଭୁବନେଶ୍ୱର ପରିବର୍ତ୍ତନ ହୋଇଥିଲା କେତେ ମସିହାରେ? କଟକଟା ରାଜଧାନୀରେ ଭୁବନେଶ୍ୱରରେ କେବେ ପରିବର୍ତ୍ତନ ହୋଇଥିଲା? କେତେ ମସିହା? କେତେ ମସିହାରେ? 1948। ଠିକ ଅଛି। 1948। ମାନସିଂ। ସୁଜ୍ଞାନୀ ମାନସିଂ। ସର୍ବଭାରତୀୟ ସ୍ତରରେ ଗୁରୁ ଦିବସ ଏବଂ ଶିଶୁ ଦିବସ କେଉଁ କେଉଁ ତାରିଖରେ ପାଳନ କରାଯାଏ? ଏଟା ଭାରି କଷ୍ଟ ପ୍ରଶ୍ନଟା। ପୁଅମାନେ ଚାନ୍ସ ଦିଅନ୍ତୁ ପୁଅମାନେ। ଆରେ ଗୁରୁ ଦିବସ ଶିଶୁ ଦିବସ କେବେ ହେଇଥିଲା? ତୁ ଆନ୍ସର କହିଦେ, ତୁ ଆଉ କହିବୁନି। ତୁ ଆନ୍ସର ସେ କହିଛୁ ଆଇନୁ। गुरु दिवस सेप्टेम्बर 5, शिशु दिवस नवेम्बर 14। वेरी गुड। बस आम ग्राम पंचायतर जड़े व्यक्ति नाम कुह जी समग्र ओडिशा रे कला क्षेत्र में सुनाम अर्जन कर नुआगढ़ पंचायत ओडिशा रे तांकर बहुत सुनाम अछि। पंचायत विषय जदि न जानिबो प्रकाश क्वेश्चन आउथरे रिव्यू करे क्वेश्चन आउथरे। आम नुआगढ़ ग्राम पंचायतर जड़े व्यक्ति जे कि ओडिशा रे कला क्षेत्र में सुनाम अर्जन कर चक्रधर बारिक। आउ जन को ना से बहुत पुराना। अमर वर्मा। धन्यवाद। तमे तो जणे व्यक्ति कहितलो तेनु से प्राइस पाइबो। हमर प्लेयाने सुनो हमर चक्रधर बारी से होछन गायक अरुण आ अमर वर्मा नाम होछन गायक प्रदीप। हम अंचल पई से जण सुपर ताको नाम मन रख। आम हाई स्कूल बा उग्रतारा उच्च विद्यालय केते मसिया रे प्रतिष्ठा कराइतला? एकुला जानिबो ने कोन जानिबो। तम स्कूल केते प्रतिष्ठा कराइतला? 1977। धन्यवाद। ତମର ପଶିଲା ବେଳକୁ ଏଣ୍ଟ୍ରି ଲେଖା ହେଇଛି କଣ ଆଉ ପାଠ ପଢିବାକୁ ଯାଉଛ? विश्व रक्तदान दिवस केउं तारिखरे पालन करा जाय? सुनो एटा संतोष सिंह एटा विश्व रक्तदान दिवस वर्ल्ड ब्लड डोनेशन एटा निहाती जानिबा कथा। एबे कहि दियो से आंसर कहि दियो तो के जून 14 समस्त मन रख।
ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଯୋଉମାନେ ଆନ୍ସର ଦେଇନାହାନ୍ତି 1914। ଠିକ ଅଛି। ଭାରତର ପ୍ରଥମ ମହିଳା ଓଡ଼ିଆ ରାଷ୍ଟ୍ରପତି କିଏ? ପୁଅ ମାନେ କଣ ଶୁଣୁଛନ୍ତି ପ୍ରକାଶ ଏଇ ବାବୁ ଦ୍ରୌପଦୀ ମୁର୍ମୁ। ଧନ୍ୟବାଦ। କେଉଁ ଭାରତୀୟ ଖେଳାଳିଙ୍କୁ କ୍ରିକେଟର ଭଗବାନ ଗଡ ଅଫ୍ କ୍ରିକେଟ କୁହାଯାଏ? ମାଷ୍ଟର ସଚିନ ତେନ୍ଦୁଲକର। ତାଙ୍କ ନାଁ ଲେଖ ନାଇଁ ସିଏ ବା କହିନଥିଲା କି ସରିଗଲା ହଉ ମୋର କ୍ୱେଶ୍ଚିନ୍ ସରିଗଲା।